5 ଲକ୍ଷ ଟଙ୍କା ନେଇ ବାକି କରାଇଲା ଆଉ ତାର ଅନେକ ଦେଖିବା ଦେଉଳ ଭିତରୁ ତାକୁ ଦେବା ଗୌରାରୀ ଏକଥା ପ୍ରମାଣ ତୁମେ ଶୁଣ ଯେତ ଭାଇ ଜାଣି ଯେ ଦୋଷ କଲେ ସିନ୍ଦୁରା ଧରେ ନା ବାରେ ମାତ୍ର ଭାଇ ତାଙ୍କ ଦୋଷ କର ହି କ୍ଷମା ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ ଲକ୍ଷ୍ମୀ ତୀରେ ମହିରେ ରହିବ ନାହିଁ ଭାରିବା ଅଟଇ ସିନା ପାଦ ପାଣ୍ଡୋଇ ଭାଇ ଦିନେ ଗୋଟି ଭାରିଆରେ ମିଳିପାରଇ ଭାରିଆଠାରେ ଲୁହ ଦେବେ ଅଛିରେ କନାଇ ଚଣ୍ଡାଳ ସାଇରେ ତୁ ନର ତୁଳ ଯାଇ ମୋର ବଳ ଦେଉଳକୁ ତୁ ଆଉ ନ ଆସି ମାଇପକୁ ଘେନି ଦାଣ୍ଡ ବାହାରେ ରହି ବିକାର ବଚନ ପ୍ରଭୁ ସହି ନ ପାରିଲେ ଛାଡ଼ିଲି ବୋଲି ରଙ୍ଗ କଥରେ କହି ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୋଇଲେ ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ ନଏ ନାରଦ ତେଣେ ଦିଆ ଚଣ୍ଡାଳୁଣି ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦରେ ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ ପ୍ରାଚୀନ ଅନେକ ବର ପ୍ରଦାର ଦିଗରେ କୁଟୀର କଣ୍ଡି କଟିଲା ଗରୁଡ଼ିର ବାସ ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ ଯେଉଁ ଚଣ୍ଡାଳୁଣି ଘରେ ନଥିଲା କନ ତାରି କଣେ ଦେଲେ ତାକୁ ଯେ ସୁଧରେ ସୁବର୍ଣ୍ଣ ଯେଉଁ ଚଣ୍ଡାଳୁଣି ଘରେ ନଥିଲା କପୁତ୍ର ଲକ୍ଷ୍ମୀ ଦୟା କଲେ ତାର ହେଲା 5 ପୁତ୍ର ଧନ ପୁତ୍ରବତୀ ହୁଅ ବୋଲି ବୋଇଲେ ବର ଦେଇ ସେଠାରୁ ବିଜେ କରିଗଲେ ଲକ୍ଷ୍ମୀ ତୁ ଚଣ୍ଡାଳୁଣି ହେଲା ଭାଗ୍ୟବତୀ ଏବେ ଶୁଣ ହେ ନାରଦ ପୂର୍ବ ଭାରତୀ ସିଂହ ଦ୍ୱାରେ ବିଜୟ ଲକ୍ଷ୍ମୀ ମହାମାୟୀ ଦେଖିଲେ ଦୁଆରେ ବସିଛନ୍ତି ବୋଲି ବୋଇଲି ଯେ ବାଟ ଛାଡ଼ି ଭିତରକୁ ଯିବି 10 ମଞ୍ଜ ଦ୍ୱାର ମୁହିଁ ମହିଆ ଦେବି ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇ ଲକ୍ଷ୍ମୀ ଭାଇ ଦଣ୍ଡାଳ ସାହିକି ଯାଇ କାହିଁ ପାଇଁ ଆମେ ନ ଦେଖିଲୁ ଯେ ଦେଖିଲେ ବଡ଼ ଭାଇ ଆମେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ ଯାଅ ଲକ୍ଷ୍ମୀ ତୁମଠାରେ ଆଉ କାର୍ଯ୍ୟ ନାହିଁ ଧିକ୍କାର ହୁକ ମୋତେ କଲେ ବଡ଼ ଭାଇ ହାରିଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପ୍ରାଣ ଦ୍ୱାରେ କାନନ କରି ପଶୁଛ ଦେଉଳ ଭିତରେ ତାଠାରୁ ପାପିନି ଆଉ ସଂସାରରେ ନାହିଁ ମୋହର ବଚନ ଏବେ ହୋ ଶୁଣ ପ୍ରାଣ ସହି ଜଗତେ ଓ ଲଜ୍ଜି ତୋତେ ଭାଇ ଠାକୁରାଣୀ ଭାଇ ପ୍ରାୟ ମୃତାଉ ହୋଇ ମୋ ଘର ଏକ ଘର କରାଉ ସହସ୍ର ଘରକୁ ଭାଙ୍ଗି ସହସ୍ର ଘର କରାଉ ତୁ ଏକ ଘର ଭାଙ୍ଗି ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୁହର ଯାଅ ଲକ୍ଷ୍ମୀ ବାହାଇବ ନଯାଅ ତୁମଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଯାଇ ତାଳପତ୍ର ଦେଇ ମୋତେ ଦିଅ ଘଉଡ଼ାଇ ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀଙ୍କ ଚାହିଁ ଆମ୍ବ ଜାତିରେ ତ ଶାଳପତ୍ର ନାହିଁ ଭାଇ ଛାଡ଼ିବା ଭାଇଆ ମୁଖ ତ କାହିଁ ଅଜଗାଇ ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଚାହିଁ ଯେତେବେଳେ ସାଗର ଅଣ୍ଟିଲରେ ବେଦମନ୍ତ୍ରାଦି ସହିତେ ମୋତେ ପାଇଥିଲ ସେତେବେଳେ କଥା ଏ ପାଶୋଇ ନ ଦେଲ ପିତା ବରୁଣ ଯେ ତୁମକୁ ବରିଲା ଝିଅ ଦେଇ ଶରଣ ବସିଲେ ତୁମଠାରୁ 10 ଦୋଷ ମୋର କ୍ଷମା କରିବାର 10 ଗୋଟି ଦୋଷରୁ ଗୋଟିଏ ସହିଲ ପ୍ରଥମରେ ଜଣ୍ଡାଳୁଣି ଗାଳି ଦେଲ ବିଭା ରାତିରୁ ଝିଅ ଆସିବାର ବେଗ ସାତର ପଡ଼ିଲେ ପାରିଲ ତଳେ ତୁମେ ଦିଅ ତୋରି ଅନାଥ ମୋର